ନମସ୍କାର ଓଡ଼ିଶା। ମୋହନ ମାଝୀଙ୍କ ମାଷ୍ଟର ଷ୍ଟ୍ରୋକ୍। ଓଡ଼ିଶା ମାଟିରୁ ବିଦା ହେଲେ 73 ବାଂଲାଦେଶୀ। ଅନୁପ୍ରବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ଓଡ଼ିଶାର ସୁରକ୍ଷାକୁ ନେଇ ଏବେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଆକ୍ସନ ମୋଡରେ। ଓଡ଼ିଶାରେ ବେଆଇନ ଭାବେ ଡେରା ପକାଇଥିବା ଅନୁପ୍ରବେଶକାରୀଙ୍କ ବିରୋଧରେ ମୋହନ ସରକାର ଆରମ୍ଭ କରିଛନ୍ତି ସର୍ଜିକାଲ ଷ୍ଟ୍ରାଇକ୍। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ରାଜ୍ୟରେ ଚାଲିଥିବା ସ୍ୱତନ୍ତ୍ର ଯାଞ୍ଚ ଅଭିଯାନର ବଡ଼ ସଫଳତା ବାବଦରେ ବିଧାନସଭାରେ ସୂଚନା ରଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 77 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 73 ଜଣଙ୍କ ସଫଳତାର ସହ ସେମାନଙ୍କ ଦେଶକୁ ଡିପୋର୍ଟ ବା ବିଦା କରାଯାଇଛି। ଭୁବନେଶ୍ୱରରୁ 26, ଜଗତସିଂହପୁରରୁ 21 ଏବଂ କଟକରୁ 15 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ବାକି ଅନୁପ୍ରବେଶକାରୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଯେଉଁମାନେ ଜାଲ କାଗଜପତ୍ର ଜରିଆରେ ଭାରତୀୟ ପାସପୋର୍ଟ ବନାଇଥିଲେ, ସେମାନଙ୍କୁ ଗିରଫ କରି ଜେଲ୍ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେବଳ ଏତିକି ନୁହେଁ, ମୋହନ ମାଝୀଙ୍କ ନିର୍ଦ୍ଦେଶରେ ପ୍ରାୟ 2261 ଜଣ ସନ୍ଦିଗ୍ଧଙ୍କ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଯେଉଁମାନେ ବୈଧ ନାଗରିକ, ସେମାନଙ୍କୁ ସମ୍ମାନର ସହ ଛାଡ଼ି ଦିଆଯାଇଛି। କିନ୍ତୁ ଅନୁପ୍ରବେଶକାରୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୋହନ ସରକାରଙ୍କ ଏହି ଯାଞ୍ଚ ଅଭିଯାନ ଏବେ ଦଲାଲ ଓ ଅନୁପ୍ରବେଶକାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ରାଜ୍ୟର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି କଡ଼ା ଆଭିମୁଖ୍ୟ ଏବେ ସାରା ଓଡ଼ିଶାରେ ପ୍ରଶଂସିତ ହେଉଛି। ଖୁବ୍ ଶୀଘ୍ର ଓଡ଼ିଶାକୁ ସମ୍ପୂର୍ଣ୍ଣ ଅନୁପ୍ରବେଶକାରୀ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନମସ୍କାର, ଜୟ ଜଗନ୍ନାଥ।